ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନଘାଗରା ବେଶ୍ ପରିଚିତ। ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ତେବେ ବର୍ଷ ତମାମ ଲକ୍ଷାଧିକ ପର୍ଯ୍ୟଟକଙ୍କ ସୁଅ ଏଠାକୁ ଛୁଟୁଥିବା ବେଳେ ଏହାକୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଦେଖିବା ରିପୋର୍ଟରୁ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନଘାଗରା ବେଶ୍ ପରିଚିତ। ଗମନାଗମନ ସୁବିଧା ସହ ଏହାର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ବର୍ଷ ତମାମ ଲକ୍ଷାଧିକ ପର୍ଯ୍ୟଟକ ଏଠାକୁ ସୁଅ ଛୁଟୁଥିବା ବେଳେ ଏହାକୁ ଆହୁରି ଉତ୍କୃଷ୍ଟ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଏନେଇ ଆଜି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଆଜିଠାରୁ ପୁନର୍ବାର ସ୍ଥାନଘାଗରାରେ ଆରମ୍ଭ ହୋଇଛି ବୋଟିଂ ବ୍ୟବସ୍ଥା। ଏହାସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଆଦିବାସୀ ସଂଗ୍ରହାଳୟ ମଧ୍ୟ ଆରମ୍ଭ କରାଯାଇଥିବା ବେଳେ ଛୋଟ ଛୋଟ ପିଲାଙ୍କ ପାଇଁ ଗେମ୍ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଏକ ଶୌଚାଳୟ ନଥିବାରୁ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ନୂତନ ଶୌଚାଳୟର ଏବେ ଆରମ୍ଭ କରାଯାଇଛି। ଏସବୁ ପ୍ରକଳ୍ପକୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିବା ବେଳେ ସଦର ବିଧାୟକ ଅଭିରାମ ପ୍ରଧାନ, ଉପଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ସାନଘାଗରାର ବିକାଶରେ। ଆଜି 5-6 ଯେଉଁ ଉଦ୍ଘାଟନ ହେଲା ସେଠି ଦେଖିଲେ ଛୁଆମାନଙ୍କ ଖେଳ ପାଇଁ ଏଠି ଟଏଲେଟ୍ଟା ଆପଣଙ୍କର ୱାସରୁମ୍ ହେଇଗଲା ଜେଣ୍ଟସ୍ ଲେଡ଼ିଜ୍। ସେପଟରେ ଆମେ ଗୋଟେ ପୋଲିଆଠୁ ଆରମ୍ଭ କରି ଗୋଟେ ଚେକ୍ ଡ୍ୟାମ୍ ବି ସେଠି ଉଦ୍ଘାଟନ କଲେ। ବହୁତ ହି ଭଲ ଇନିସିଏଟିଭ୍ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ଆଗରୁ ତ ସମସ୍ତେ ଆସୁଥିଲେ ଜଷ୍ଟ ଏଠି ବଣଭୋଜି କରିବା ପାଇଁ, ଏବେ କିନ୍ତୁ ଏତେ ସାରା ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ତ ଛୁଆମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ସାରା ଗେମ୍ ଜୋନ୍, ବୋଟିଂ ଏସବୁ ବହୁତ ହି ଭଲ ଲାଗୁଛି। ଛୁଆମାନେ ବି ଇନଭଲ୍ଭ ରହିଯାଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଏନ୍ଜୟ କରିପାରୁଛନ୍ତି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତେବେ ଆଗକୁ ଏହାକୁ ଆହୁରି ସୌନ୍ଦର୍ଯ୍ୟମୟ କରିବା ପାଇଁ ରୋପୱେ ବ୍ୟବସ୍ଥା, ପର୍ଯ୍ୟଟକ ବିଶ୍ରାମ ଗୃହ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ସାନଘାଗରାରେ ପର୍ଯ୍ୟଟକ ବୃଦ୍ଧି ପାଇବା ସହ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। କେନ୍ଦୁଝରରୁ ଆତିଶ ପଣ୍ଡାଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଆଜି ଆଗତ କରିଥିବା 2019-2020 ମସିହାର ମଧ୍ୟବର୍ତ୍ତୀକାଳୀନ ବଜେଟ୍କୁ ନେଇ ରାଜ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କଂଗ୍ରେସ ବଜେଟ୍କୁ ନିରାଶଜନକ କହିଥିବା ବେଳେ ବିଜେଡି ଏହି ବଜେଟ୍କୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛି। ତେବେ ରାଜ୍ୟ ବିଜେପି ଏହାକୁ କ୍ରାନ୍ତିକାରୀ ବଜେଟ୍ ବୋଲି ମଧ୍ୟ କହିଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ବଜେଟ୍କୁ ନେଇ ମିଶ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଟିକସ ଛାଡ଼ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି ଓ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ପ୍ରଦାନ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଭଳି ଚାଷୀ ସହାୟତାକୁ ବାର୍ଷିକ 10,000 ଟଙ୍କା କରିବା ଉଚିତ ବୋଲି ମତ ରଖିଥିଲେ। ତେବେ ଭାଗ ଚାଷୀ ଓ ଭୂମିହୀନଙ୍କ ନିମନ୍ତେ କିଛି ବ୍ୟବସ୍ଥା ନଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ମନରେଗା ପାଣ୍ଠି ସଂଶୋଧନ, ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପାଇଁ ଅର୍ଥ ଆବଣ୍ଟନ ଏବଂ ସାମାଜିକ ସୁରକ୍ଷା ଭତ୍ତା ପରିମାଣ ବୃଦ୍ଧି ନ ହେବା ନିରାଶଜନକ ବୋଲି କହିଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ, ଗୃହ ନିର୍ମାଣରେ ଆବଣ୍ଟନ ହ୍ରାସ ତଥା MSME କ୍ଷେତ୍ରରେ ଅଧିକ ପାଣ୍ଠି ଆବଣ୍ଟନ ଜରୁରୀ ଥିଲା ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। And lower income groups. I also welcome the direct benefit transfer proposed for small and marginal farmers on the lines of our Kalia scheme. However, it would have benefited the farmers more if the quantum of assistance is equal or more than our Kalia scheme. For instance, ₹10,000 per year. Also, there is nothing for the landless poor, sharecroppers and farmers in distress, like our Kalia scheme. ଫାଇଦା ନେବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି, ଭୋଟ୍ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ସେ ଉଦ୍ୟମ କରିବେନି, ସରକାର ଅଛନ୍ତି ଯେତେବେଳେ ଏଇଟା ବିଶ୍ୱାସ କରିବେ କି ନାହିଁ ତାଙ୍କ ଅତୀତ କାର୍ଯ୍ୟକ୍ରମରୁ ଆମେ କହୁଛୁ ବିଶ୍ୱାସ କରିବେନି। ଅତୀତରେ ଯାହା କହିଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଭାରତୀୟ ଜନତା ପାର୍ଟି NDA ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଆମର ଫାଇନାନ୍ସ ମିନିଷ୍ଟର ଏକ ଯୁଗାନ୍ତକାରୀ ଐତିହାସିକ ଗାଁ ଗରିବ କିଷାନ ମଜଦୁର ଏବଂ ଗରିବ ପ୍ରତି ସମର୍ପିତ ଏକ ବଜେଟ୍ ଉପସ୍ଥାପନା କରିଛନ୍ତି। 13 ବର୍ଷର ସ୍କୁଲର ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ମଦବନ୍ଦ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିଛନ୍ତି। ମଦ ପିଇ ବାପାର ମୃତ୍ୟୁ ପରେ ଏହି କଅଁଳିଆ ଶିଶୁ ଦୁଃଖ ପ୍ରକାଶ କରିବା ସହିତ ସମସ୍ୟାରେ ସୁଧାର ଆଣିବା ପାଇଁ ଗୁହାରି କରିଛନ୍ତି। ଦେଖିବା ଏହି ରିପୋର୍ଟରୁ। ମଦ ପିଇ ପିତାର ବିୟୋଗ ହେବା ଗଭୀର ପ୍ରଭାବ ପକାଇଛି ଏହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ଉପରେ। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଏକ ନିବେଦନ ଭରା ଚିଠି ଲେଖି ସ୍କୁଲ ମୁଖ୍ୟମନ୍ତ୍ରୀ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି ନିବେଦନ କରିଛି ମଦ ବନ୍ଦ ପାଇଁ। ଟ୍ୱିଟରରେ ସେ ଲେଖିଛନ୍ତି, ସୌଭାଗ୍ୟର ବିଷୟ ଯେ ଏହିକି ଯେ ଗଣତନ୍ତ୍ର ଶାସନ ଫଳରେ ମୁଁ ସାମ୍ବିଧାନିକ ଭାବରେ ଆପଣଙ୍କୁ ପତ୍ର ପ୍ରେରଣ କରିପାରୁଛି। ବର୍ତ୍ତମାନ ମଦ ସମାଜକୁ ବହୁତ ହାନିକାରକ ପ୍ରଭାବ ପକାଉଛି। ଆମ ବିଦ୍ୟାଳୟ ତଥା ଗ୍ରାମରେ ଘଟୁଥିବା ଘଟଣା ମୋତେ ବ୍ୟଥିତ ମଧ୍ୟ କରିଛି। ମଦ ଦ୍ୱାରା ମୁଁ ପିତୃହୀନ ହୋଇଯାଇଛି। ଆମ ଗ୍ରାମର ଅନେକ ଅଭିଭାବକ ମଦ୍ୟପାନ କରୁଥିବାରୁ ଗ୍ରାମର ସାମଗ୍ରିକ ବାତାବରଣ ଖରାପ ହେଉଛି। ତେଣୁ ଓଡ଼ିଶାକୁ ଏକ ମଦମୁକ୍ତ ରାଜ୍ୟ ଘୋଷଣା କରାଯାଉ ବୋଲି ସେ ଗୁହାରି କରିଛନ୍ତି। ତେବେ ତାଙ୍କର ଏହି ନିବେଦନକୁ ତାଙ୍କ ସହପାଠୀମାନେ ମଧ୍ୟ ସମର୍ଥନ କରିଛନ୍ତି। ଆମର ରାଜ୍ୟକେ ମଦମୁକ୍ତ କରନ୍ ବୋଲି ବେଲେ ଆମର ରାଜ୍ୟ ଥିନ୍ ବହୁତ ଲୋକ ମଦ ପିକରି ବେଲେ ମୃତ୍ୟୁବରଣ କରୁଛନ୍। ସେଥିଲାଗି ହଁ ପ୍ରଭାବ ପଡ଼ୁଛି। ଘରେ ଯାଇକରି ଗୁଲମାଲ କରୁଛନ୍ ବେଲେ ଛୁଆମାନେ ସେଥିର ଦୁଃଖରେ ପଢ଼ି ବି ନାଇଁ ପାର୍ବା। ତାଙ୍କର ବାପା ବି ଆମର ବାପା ସାଙ୍ଗେ ସମାନ ଥିଲେ। ଯଦି ଏମାନଙ୍କର ପରିବାରରେ ଏନ୍ତା ହେଉଛି, ଆମକୁ ଦେଖିକରି ଆମକୁ ବି ଦୁଃଖ ଲାଗୁଛି। ଏମାନଙ୍କର ପରିବାରରେ ହେଇଛି କେଲେ ଆମର ପରିବାରରେ ବି ହେଇପାରେ। ହେନ୍ତା ହେନ୍ତା ହେଇକରି ସାରା ରାଜ୍ୟକେ ବି ଫେଲି ପାରେ। ହେତର ଲାଗି ଆମେ ସରକାରକେ ଛୋଟ ବିନ୍ତିଟେ କରୁଛୁ ଯେ ମଦକେ ନିହାତି ବନ୍ଦ କରିବି। ତେବେ କୁନି ଝିଅର ଏହି ମଦ ବନ୍ଦ ଗୁହାରିକୁ ତାଙ୍କ ମା ମଧ୍ୟ ସମର୍ଥନ କରିଛନ୍ତି। ଯେଉଁ ମଦ ତାଙ୍କ ପରିବାରକୁ ତଳିତଳାନ୍ତ କରିଦେଲା, ଯେଉଁ ମଦ ପିଇବା ଦ୍ୱାରା ତାଙ୍କର ସ୍ୱାମୀ ଜମିବାଡ଼ି ବିକ୍ରି କଲେ ଏବଂ ପରେ ସ୍ୱାମୀ ରୋଗାକ୍ରାନ୍ତ ହେଲେ, ତାଙ୍କର ଚିକିତ୍ସା ପାଇଁ ସମସ୍ତ ଜମିବାଡ଼ି ସହିତ ଗହଣାଗାଣ୍ଠି ମଧ୍ୟ ବିକ୍ରି ହେଲା, ସେହି ମଦ ବିକ୍ରି ବନ୍ଦ ହେବା ଦରକାର ବୋଲି ସେ ଲୁହବିଚା ଆଖିରେ ଜଣାଇଥିଲେ ଏବଂ ତାଙ୍କର ଝିଅର ଏପରି ପଦକ୍ଷେପକୁ ସେ ସମର୍ଥନ ମଧ୍ୟ ଜଣାଇଛନ୍ତି। ଏହାସହ ତାଙ୍କର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ମଦ ପିଇବା ଦ୍ୱାରା ପରିବାରର ସ୍ଥିତି ଖରାପ ହେଉଛି ଏବଂ ଶିଶୁମାନେ ଦୁଇବେଳା ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ମଦ ବନ୍ଦ ହେବା ଜରୁରୀ ବୋଲି ଝିଅର ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି ଗ୍ରାମବାସୀ। ତାର ବାପା ସେଥିଲାଗି ମରିଛନ୍, ତାହାକେ ସେତି ଖରାପ ଲାଗିଥିବ କହିଛି। ତାର ବାପା ସେଥିଲାଗି ଖରାପ ହେଇଛନ୍। ତେବେ 13 ବର୍ଷର ଏହି ଶିଶୁର ଚିଠି ହୁଏତ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇ ନପାରେ, ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁହାରି ଶୁଣି କିଛି ସମାଧାନ କରିବେ ବୋଲି ଆଶା ରଖିଛି ଝରଣା। ହେଲେ ତାହାର ଏହି ଚିଠିର ପ୍ରଭାବ ପକାଇଛି ପଦ୍ମପୁର ଅଞ୍ଚଳରେ ଏବଂ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଆମର ଏହି ସମାଜ ଉପରେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ମାଟ୍ରିକ୍ ପରୀକ୍ଷା। ଏଥର ମୋଟ 5,45,364 ଜଣ ରେଗୁଲାର ପିଲା ପରୀକ୍ଷା ଦେବେ। ପରୀକ୍ଷାର୍ଥୀ ଫେବୃଆରୀ 8ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ପରୀକ୍ଷା ସେଟିଂରେ ଏଥର ପରିବର୍ତ୍ତନ କରାଯାଇଛି। ପ୍ରଥମ ସେଟିଂ ସକାଳ 10:30 ଓ ଦ୍ୱିତୀୟ ସେଟିଂ ଦିନ 2:00-4:30 ପର୍ଯ୍ୟନ୍ତ ହେବ। ଏଥିପାଇଁ 2,830 ପରୀକ୍ଷା କେନ୍ଦ୍ର ଓ 304 ନୋଡାଲ୍ ସେଣ୍ଟର ହୋଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନ ଆରା ବେଗମ୍ ଏହି ସୂଚନା ଦେଇଛନ୍ତି। ମୋଟ 693 ଡିସ୍ପାଚ୍ ଟିମ୍ ଗଠନ କରାଯାଇ ନୋଡାଲ୍ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଜଣେ ଓଏଏସ୍ ସ୍ତରର ଅଧିକାରୀଙ୍କ ତଦାରଖରେ ହିଁ 3 ସ୍ତରରେ ଯାଞ୍ଚ ହେବା ପରେ ପରୀକ୍ଷାର ପତ୍ର ପଠାଯିବ। ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ କେନ୍ଦ୍ରଗୁଡ଼ିକରେ ମୋବାଇଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆମର ସମ୍ପୂର୍ଣ୍ଣ ମାଟ୍ରିକ୍ ପରୀକ୍ଷା ଏଥର ପରୀକ୍ଷା ପାଇଁ ଆମର ନୋଡାଲ୍ ସେଣ୍ଟର ମଧ୍ୟ କ୍ୱେଶ୍ଚିନ୍ ରଖିବା ପାଇଁ କରାଯାଇଛି। 304 ସେଣ୍ଟର ସମସ୍ତ ଜିଲ୍ଲାରେ ଏବଂ ସେଥିପାଇଁ ଆମର 693 ଡେସ୍ପାଚ୍ ଟିମ୍ ୟୁଜ୍ କରାଯିବ, ଯେଉଁମାନେ କି ନୋଡାଲ୍ ସେଣ୍ଟରରୁ ସ୍କୁଲରେ ନେଇ କ୍ୱେଶ୍ଚିନ୍ ପତ୍ର ପହଞ୍ଚାଇବେ। ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗତଥର ଆମର ସକାଳ 9:00 ପରୀକ୍ଷା ଆରମ୍ଭ ହେଉଥିଲା, 8:30 ସରୁଥିଲା। ଏଥର କିନ୍ତୁ ଆମର 10:00 ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ରଗୁଡ଼ାକରେ ମଧ୍ୟ ଆମର CCTV କ୍ୟାମେରାର ବନ୍ଦୋବସ୍ତ କରାଯାଉଛି, ଯେଉଁ କାର୍ଯ୍ୟକ୍ରମ କି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ପିଲାମାନେ ସେ ପେପର ସିଲ୍କୁ କାଟିକିରି ତାଙ୍କର ଲେଖା ବା ଉତ୍ତର ଆରମ୍ଭ କରିବେ, ଏଣ୍ଟର କରିକିରି ସେ ଡାଉନଲୋଡ୍ କରିପାରିବେ, ଯେଉଁଥିରେ କି ସେମାନେ ଜାଣିପାରିବେ ତାଙ୍କର UIN ନମ୍ବର କେତେ ଏବଂ ତାଙ୍କର କେଉଁ ସେଣ୍ଟରରେ ପଢ଼ିଛନ୍ତି ତାହା ମଧ୍ୟ ସିଏ ଜାଣିପାରିବେ ଆଜିଠାରୁ। ଏବଂ ସେଇ UIN ନମ୍ବର ନେଇକି ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବେ, ଯେଉଁଟାକି ଆମେ ଫେବୃଆରୀ 8ରୁ ଆଡମିଟ୍ କାର୍ଡ ଆମେ ହୋଇଷ୍ଟ କରିବୁ। ଆସିବା ପାଣିପାଗ ଖବରକୁ। ଫେବୃଆରୀ ମାସରେ 10 ଡିଗ୍ରୀ ତଳେ ରାଜ୍ୟର ଅନେକ ସହର। ଗତ 3 ଦିନ ହେଲା ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ଥଣ୍ଡା ଜାରି ରହିଥିଲା। ଆଜି ସକାଳ 10:00 ପର୍ଯ୍ୟନ୍ତ ଏଭଳି ସ୍ଥିତି ମଧ୍ୟ ଲାଗି ରହିଥିଲା। ତେବେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର ସମେତ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ଥଣ୍ଡା ଜାରି ରହିବ। ଏହାପରେ ତାପମାତ୍ରା ଧୀରେ ଧୀରେ ବଢ଼ିବ। ସେହିପରି ଅନ୍ୟ ସମସ୍ତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତିକୁ ଫେରିବ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଉଛି ଯେ ଫେବୃଆରୀ 14 ପର୍ଯ୍ୟନ୍ତ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ ତଳେ ରହିବ। ଓଡ଼ିଶାରେ 2-4 ଡିଗ୍ରୀ ତଳେ ରହିବ ବୋଲି ମଧ୍ୟ କୁହାଯାଇଛି।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।